ପିଲାମାନେ ଗତ ଅଧ୍ୟାୟର ଆମେ ଆଗପଛ ଜାଣିବା ବିଷୟର ଧାରଣା ପାଇଛେ। ଆଜି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାର ଆଲୋଚନା କରିବା। ଆମେ ଜାଣିଛେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ବିୟୋଗ କରିବା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ଯୋଗ କରିବା। ସେହିପରି 100 ମିଶାଣ 1 ସମାନେ 101, 115 ମିଶାଣ 1 ସମାନେ 116, 118 ମିଶାଣ 1 ସମାନେ 119, 100ର ପରବର୍ତ୍ତୀ ସଂଖ୍ୟା 101, 115ର ପରବର୍ତ୍ତୀ ସଂଖ୍ୟା 116, 118ର ପରବର୍ତ୍ତୀ ସଂଖ୍ୟା 119। ଠିକ୍ ସେହିପରି ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ବିୟୋଗ କରିବାକୁ ପଡ଼ିବ। 158 ପେଡ଼ାନ 1 ସମାନେ 157, 287 ପେଡ଼ାନ 1 ସମାନେ 286, 150 ପେଡ଼ାନ 1 ସମାନେ 149। ଶହେ 58ର ପୂର୍ବବର୍ତ୍ତୀ ସଂଖ୍ୟା 157, 287ର ପୂର୍ବବର୍ତ୍ତୀ ସଂଖ୍ୟା 286, 150ର ପୂର୍ବବର୍ତ୍ତୀ ସଂଖ୍ୟା 149। ଦିଆଯାଇଥିବା ଟେବୁଲକୁ ସମାଧାନ କର।